ଗୋଟେ ଜୋରଦାର ତାଳି ହେଇଯାଉ। ଦେବାଶିଷ ନନାଙ୍କ ଚା କଫି। ଏବେ ମୁଁ ଚାହିଁବି ଦେବାଶିଷ ନନା ତାଙ୍କ ଭାର ସମ୍ଭାଳିବେ, ମୋର ଅନେକ କାମ। ଦୀର୍ଘଇକାର ରି, ଚ, ହର୍ଷଇକାର ଚି, କର ଆକାର କା, ମରିଚିକା ଓଡ଼ିଆରେ ଲେଖି ମୁଁ ତାକୁ ସେଣ୍ଡ କଲି। ଏବଂ ଠିକ୍ ଘଣ୍ଟାଏ ପରେ 10ଟା 10:15 ବେଳକୁ ସେ ମୋତେ କହିଲା, ଦେଖନ୍ତୁ, ପେଜ୍ ହେଇଯାଇଛି, ଗ୍ରୁପ୍ ହେଇଯାଇଛି, କଭର ଫଟୋ ହେଇଯାଇଛି, ସବୁ ଆଜି ଆଉ ଏଇ ରୂପରେ ଯେଉଁ ଆପଣମାନେ ଦେଖୁଛନ୍ତି। ପରଠୁ ଆମେ ପଛକୁ ଫେରି ନାହୁଁ। ଅନେକ ଲୋକଙ୍କର କଥା ଆସିଛି, ପ୍ରଶ୍ନ ଆସିଛି, ସାର୍, ମରିଚିକା କ'ଣ ପାଇଁ ନାଁ ଦେଲେ? ମରିଚିକା ଗୋଟେ ନେଗେଟିଭ ନା, ମରିଚିକା ଗୋଟେ ନକାରାତ୍ମକ ନା। କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ଭିନ୍ନ। ମୁଁ ଯେତେ ଜଣ ବି ମୋତେ ପଚାରିଛନ୍ତି, ମୁଁ ମୋ ଭାଷାରେ ତାଙ୍କୁ ବୁଝେଇଛି, ମରିଚିକା ଭାଷାରେ ତାଙ୍କୁ ବୁଝେଇଛି। ଜାଣି ଆଶା କରିବି ଆପଣମାନଙ୍କୁ ବି ମୋ ମତଟା ଠିକ୍ ଲାଗିପାରେ। ମତେ ଯିଏ ପଚାରିଛି ମରିଚିକା କାହିଁକି ଆପଣ ଦେଲେ, ମରିଚିକା ଆମେ ଦେଲୁ ଏଇଥିପାଇଁ, ମରିଚିକାର ଉଦ୍ଦେଶ୍ୟ ଦେଖନ୍ତୁ, ମରିଚିକା ହେଉଛି ଅସ୍ପୃଶ୍ୟ, ଅପ୍ରାପ୍ୟ, ଅଦୃଶ୍ୟ। ତାକୁ ଆମେ ସମସ୍ତେ ଜାଣିଛନ୍ତି, କେହି ପାଇବା ନାହିଁ। କିନ୍ତୁ ମରିଚିକା ପଛରେ ଆମେ ଧାଇଁକି ଗଲାବେଳେ ତା ପାଇବାର ଲୋଭରେ ବାଟରେ ତ କିଛି ପାଇବା, ଯାହା ବି ପାଇବା, ହୁଏତ ସିଏ ମରିଚିକାଠୁ ଆମକୁ 100 ଗୁଣରୁ ଅଧିକ ଖୁସି ଦେଇଦେଇପାରେ। ଏଇଟା ହେଉଛି ଉଦ୍ଦେଶ୍ୟ ଏବଂ ଇଏ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚି